ପିଲାମାନେ ଏହି ଭିଡିଓରେ ଆମେ ଡାଟାର ଅନୁମାନ କରିବା ଆପ୍ରକ୍ସିମେସନ୍ ଶିଖିବା। ଚମ୍ପାପୁରରେ ଗ୍ରାମବାସୀ ଆଜିକାଲି କୋଠା ନିର୍ମାଣ କରିବା ପାଇଁ ଗଛ ଗୁଡ଼ିକ କାଟୁଛନ୍ତି। ଏହା ଯୋଗୁଁ ଦିନକୁ ଦିନ ଗ୍ରାମରେ ଗରମ ବଢି ଚାଲିଛି। ଏହାକୁ ଦେଖି ତୋଫାନ ଠିକ କରିଛି ଯେ ସେ 6 ମାସ ପର୍ଯ୍ୟନ୍ତ ପ୍ରତି ମାସରେ କଟା ଯାଉଥିବା ଗଛ ଗୁଡ଼ିକର ସଂଖ୍ୟାକୁ ଲେଖିବ, ଯାହାଦ୍ୱାରା ସେ 6 ମାସ ପରେ ଗ୍ରାମବାସୀଙ୍କୁ ସେଇ ସୂଚନା ଦେଖାଇ ସେମାନଙ୍କୁ ଗଛ କାଟିବାରୁ ଅଟକାଇ ପାରିବ। ତୋଫାନ ଶୀଘ୍ର ଗୋଟିଏ କାଗଜରେ ଏପରି ଭାବେ ଗୋଟିଏ ସିଧା ରେଖା ତିଆରି କଲା, ଯେଉଁଥିରେ ସେ ଆରମ୍ଭରୁ ପ୍ରତି ମାସରେ କଟା ଯାଉଥିବା ଗଛ ଗୁଡ଼ିକର ସଂଖ୍ୟା ଦର୍ଶାଇଲା। ସେ ଏଥିପାଇଁ 1 ସେଣ୍ଟିମିଟର ସମାନ ଅନ୍ତରରେ 50-50 ବଢାଇ 0ରୁ ଆରମ୍ଭ କରି 400 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖିଲା ଏବଂ ପ୍ରତି ସଂଖ୍ୟାରୁ ଏପରି ଭାବେ ଗୋଟିଏ ଗୋଟିଏ ଲମ୍ବା ରେଖା ତିଆରି କଲା। ପୁଣି ସେ ପ୍ରତି 2ଟି ସଂଖ୍ୟାର ମଧ୍ୟରେ ସମାନ ଅନ୍ତରରେ ସିଧା ରେଖାରେ ଆଉ 4ଟି ରେଖା ତିଆରି କଲା। ବର୍ତ୍ତମାନ ସେ ସିଧା ରେଖାରେ 0ରୁ ଆରମ୍ଭ କରି ଗୋଟିଏ ଏପରି ଭାବେ ଲମ୍ବା ରେଖା ତିଆରି କଲା, କାରଣ ତାକୁ 6 ମାସ ପର୍ଯ୍ୟନ୍ତ ପ୍ରତି ମାସରେ କଟା ଯାଉଥିବା ଗଛ ଗୁଡ଼ିକର ସଂଖ୍ୟା ଗଣିବାକୁ ଥିଲା। ଏହି ଲମ୍ବା ରେଖାରେ ସେ ସମାନ ଅନ୍ତରରେ 1ରୁ 6 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖିଲା ଏବଂ ସେହି ସଂଖ୍ୟା ଗୁଡ଼ିକରେ ସିଧା ରେଖା ତିଆରି କଲା ଏବଂ ପୁଣି ଲମ୍ବା ରେଖାରେ ଲେଖା ସଂଖ୍ୟା ଗୁଡ଼ିକ ମଧ୍ୟରେ ସମାନ ଅନ୍ତରରେ 3-3ଟି ସିଧା ରେଖା ମଧ୍ୟ ତିଆରି କଲା। ଚାଲ ବର୍ତ୍ତମାନ ମୁଁ ପ୍ରତି ମାସରେ ଏହି କାଗଜରେ ସେହି ମାସ ପର୍ଯ୍ୟନ୍ତ କଟାଯାଇଥିବା ମୋଟ ଗଛ ଗୁଡ଼ିକର ସଂଖ୍ୟାରେ ଗୋଟିଏ ଚିହ୍ନ ତିଆରି କରିବି। ଗୋଟେ ମାସ ବିତିଗଲା ଏବଂ ଗ୍ରାମରେ ଗଛ କଟା ଚାଲୁଥାଏ। ସେ ମାସ ଶେଷ ପର୍ଯ୍ୟନ୍ତ କଟା ଯାଇଥିବା ମୋଟ ଗଛ ଗୁଡ଼ିକର ସଂଖ୍ୟାକୁ ମିଶାଇଲା। ହେ ଭଗବାନ, ଏ ମାସରେ ମୋଟ 40ଟା ଗଛ କଟା ହେଇଛି। ଚାଲ ମୁଁ ଏହାକୁ ଏଇ କାଗଜରେ ଏପରି ଭାବେ ବିନ୍ଦୁ କରି ଦର୍ଶାଉଛି। ତୋଫାନ ପ୍ରତି ମାସର ଶେଷ ପର୍ଯ୍ୟନ୍ତ କଟା ଯାଇଥିବା ମୋଟ ଗଛ ଗୁଡ଼ିକର ସଂଖ୍ୟାକୁ ଗଣି ଏହି କାଗଜରେ ଲେଖିଲା। ଦେଖୁ ଦେଖୁ 6 ମାସ ବିତିଗଲା। ଏହା ତ ବହୁତ ଗମ୍ଭୀର ସମସ୍ୟା ଅଟେ। ପ୍ରତି ମାସରେ ଏତେ ଗୁଡ଼ିଏ ଗଛ କଟା ଯାଇଛି, କିନ୍ତୁ ସବୁଠାରୁ ଅଧିକ ଗଛ କେଉଁ ମାସରେ କଟା ଯାଇଛି? ପିଲାମାନେ ତୁମେ ଏହି ଚାର୍ଟକୁ ଦେଖି କହିପାରିବ କି କେଉଁ ମାସରେ ସବୁଠାରୁ ଅଧିକ ଗଛ କଟା ଯାଇଛି? ଦ୍ୱିତୀୟ ଏବଂ ତୃତୀୟ ମାସ ଗୁଡ଼ିକରେ ବିନ୍ଦୁ ଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ଅନ୍ତର ଅଛି, ତେଣୁ ସବୁଠାରୁ ଅଧିକ ଗଛ ତୃତୀୟ ମାସରେ କଟା ଯାଇଛି। ପଞ୍ଚମ ମାସର ତୃତୀୟ ସପ୍ତାହର ଶେଷ ପର୍ଯ୍ୟନ୍ତ ମୋଟ କେତୋଟି ଗଛ କଟା ଯାଇଛି ଏହାର ଅନୁମାନ ମୁଁ କିପରି ଲଗାଇବି? ମୁଁ ଚତୁର୍ଥ ଏବଂ ପଞ୍ଚମ ମାସର ଏହି ବିନ୍ଦୁ ଗୁଡ଼ିକୁ ଏକ ସିଧା ରେଖାରେ ଯୋଡ଼ି ଦେଉଛି। ଏପରି ଭାବେ ଯେଉଁଠି ପଞ୍ଚମ ମାସର ତୃତୀୟ ସପ୍ତାହର ସିଧା ରେଖା ଏହି ରେଖାରେ ମିଶିଯାଉଛି, ସେହି ବିନ୍ଦୁରୁ ମୁଁ ଏହାର ଅନୁମାନ ଲଗାଇ ପାରିବି ଯେ ପଞ୍ଚମ ମାସର ତୃତୀୟ ସପ୍ତାହର ଶେଷ ପର୍ଯ୍ୟନ୍ତ ମୋଟ କେତୋଟି ଗଛ କଟା ଯାଇଛି। ହେ ଭଗବାନ, ଏଇ ବିନ୍ଦୁ 270ରେ ଅଛି। ପଞ୍ଚମ ମାସର ତୃତୀୟ ସପ୍ତାହର ଶେଷ ପର୍ଯ୍ୟନ୍ତ ମୋଟ 270ଟି ଗଛ କଟା ଯାଇଛି। ମୋତେ ଶୀଘ୍ର ଯାଇ ଗ୍ରାମବାସୀଙ୍କୁ ଏହି ଚାର୍ଟ ଦେଖାଇବାକୁ ପଡ଼ିବ। ତୋଫାନ ସବୁ ଗ୍ରାମବାସୀଙ୍କୁ ଏକାଠି କରି ଏହି ଚାର୍ଟ ଦେଖାଇଲା।
ସବୁ ଗ୍ରାମବାସୀ ତୋଫାନର କଥା ବୁଝିପାରିଲେ ଏବଂ ସେମାନେ ମିଶି ଗଛ ନ କାଟିବା ପାଇଁ ନିଷ୍ପତ୍ତି ବି ନେଲେ। ପିଲାମାନେ ଏହି ଭିଡ଼ିଓରେ ଆମେ ଡାଟାର ଅନୁମାନ କରିବା ବା ଆପ୍ରୋକ୍ସିମେସନ୍ ବିଷୟରେ ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଗୁଡ଼ିକ ଦ୍ୱାରା ଏ ବିଷୟରେ ଆହୁରି ଜାଣିବା।